ନିହାତି ଚିନ୍ମୟ, ଆମେ ପ୍ରତ୍ୟେକ ଥର ଯେମିତି ଗୋଟେ ପାର୍ଟରେ ଯେମିତି ଆପଣ କହୁଥିଲେ ଯେ ଦୁଇଟି ଆମେ ସେଗମେଣ୍ଟ ରଖିଥାଉ, ଯେଉଁଥିରେ କି ପ୍ରତିଦିନ ଆମ ସହିତ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଥାଏ ସେ ଖବରକୁ ନେଇ ଆମେ ଆଲୋଚନା କରିଥାଉ, ଆମ ରିପୋର୍ଟରମାନେ ଆମ ସହିତ ଯୋଡ଼ି ରହିଥାନ୍ତି, ଖବର ନେଇ ଆମେ ଅପଡ଼େଟ୍ କରିଥାଉ, କିନ୍ତୁ ତା ପରବର୍ତ୍ତୀ ପାର୍ଟରେ ଆମ ସହିତ ଜଣେ ଜଣେ ଅତିଥି ରହିଥାନ୍ତି। ଆଉ ଆଜି ମଧ୍ୟ ସେଭଳି ଜଣେ ଅତିଥି ଅଛନ୍ତି ଯିଏକି ସତେଜ ସକାଳର ଆଜିର ଆମର ଅତିଥି ରହିଛନ୍ତି। ବାରିପଦାରୁ ସାନ୍ତାଳି ମ୍ୟୁଜିକ୍ ଡିରେକ୍ଟର ଶ୍ରୀ ଚନ୍ଦନ ବାସ୍କେ, ଯିଏକି ନିଜ କ୍ୟାରିୟରର ଛବିଶ ବର୍ଷ ଲମ୍ବା କ୍ୟାରିୟରରେ ସାନ୍ତାଳୀ ଭାଷାରେ ଆଜି ପର୍ଯ୍ୟନ୍ତ ସେ 30ରୁ ଅଧିକ ସିନେମା, ଅନେକ ସର୍ଟ ଫିଲ୍ମ, ଡକ୍ୟୁମେଣ୍ଟାରୀ ଏବଂ 1500ରୁ ଉର୍ଦ୍ଧ ଆଲବମ୍ରେ ମ୍ୟୁଜିକ୍ ଡିରେକ୍ଟର ଭାବେ ମଧ୍ୟ କାମ କରିଛନ୍ତି। ତାଙ୍କ ଉଚ୍ଚକୋଟୀର କାର୍ଯ୍ୟ ପାଇଁ ଲୋକଙ୍କ ହୃଦୟ ଜିଣିବା ସହ ଅନେକ ଥର ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ବ୍ଲକରେ ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିବା ଚନ୍ଦନ ଛୋଟବେଳୁ ହାରମୋନିୟମ ବଜାଇବାରେ ମଧ୍ୟ ବେଶ ମାହିର। ଆଜି ଆମ ସହିତ ସିଧାସଳଖ ସେ ଯୋଡ଼ି ହେଉଛନ୍ତି। ଶ୍ରୀ ଚନ୍ଦନ ବାସ୍କେ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ସତେଜ ସକାଳକୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ ଆପଣ କେମିତି ଅଛନ୍ତି, ସୁସ୍ଥ ଅଛନ୍ତି ତ? ଆଜ୍ଞା ନମସ୍କାର, ଆଉ ମୁଁ ଏବେ ବହୁତ ଭଲ ଅଛି। ତେବେ ଚନ୍ଦନ, ଶ୍ରୀ ଚନ୍ଦନ ବାସ୍କେ, ଆପଣଙ୍କଠୁ ଟିକେ ସାନ୍ତାଳୀ ଭାଷାରେ କିଛି ଆମେ ଶୁଣିବା ପାଇଁ ଚାହିଁବୁ। ଯେମିତିକି ଆପଣ କହିଲେ ମୁଁ ଭଲ ଅଛି, ବହୁତ ଭଲ ଅଛି, ସେମିତି ସାନ୍ତାଳୀ ଭାଷାରେ ଟିକେ କହିବେ। ଆମେ ଜାଣିବା ପାଇଁ ଚାହୁଁଛୁ ଯେ ସାନ୍ତାଳୀ ଭାଷା ଆଉ ଓଡ଼ିଆ ଭିତରେ କ'ଣ ଡିଫରେନ୍ସ? ସାନାମ କୋଗେ ଜୁହାର ଆର୍ ତେହେଞ୍ଞ ସେତାରେ ଲାଗି ତେ ଦୋ ଅଡି ନପାଇ ଦିନ କେନା ଆର୍ ଇଞ୍ ଅଡି ନପାଇ ବେସରେ ମିନେଞ୍ଞା। ନିଶ୍ଚିନ୍ତ ଭାବରେ, ଯଦିଓ ବୁଝି ପାରିଲୁନି କିନ୍ତୁ ଜାଣିଲୁ ଯେ ଆପଣ ତାହା ହିଁ କହୁଛନ୍ତି ଯେଉଁଟା ଓଡ଼ିଆରେ କହୁଥିଲେ। ତେବେ ଶ୍ରୀଚନ୍ଦନ ବାସ୍କେ, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ରହିବ ଯେ ଆମେ ଜାଣିଛୁ ଯେ ମ୍ୟୁଜିକ୍କୁ ଅନେକ ଲୋକ କ୍ୟାରିୟର୍ କରିଛନ୍ତି, ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ ବା କୌଣସି ସିଙ୍ଗର ହୁଅନ୍ତୁ, କିନ୍ତୁ ଖାସ୍ କରି ଯେଉଁ ଭାଷା ଭିତ୍ତିକ ଯଦି ଦେଖାଯାଏ, ଆପଣ ଯେମିତି କହିଲେ ଯେ ସାନ୍ତାଳୀ ଭାଷାରେ ଆପଣ ଅନେକ ମ୍ୟୁଜିକ୍ କରିଛନ୍ତି, ଖାସ୍ କରି ଏ ସାନ୍ତାଳୀ ଭାଷାକୁ ଆପଣ କାହିଁକି ଚୁଜ୍ କଲେ? କାହିଁକି ନା ସେତେବେଳେ ଆମେ ଯେତେବେଳେ କାମ କରୁଥିଲୁ ସେତେବେଳେ ସେ ଆମର ଗୀତର ସେତେ ମାନେ ଆଗକୁ ବଢ଼ିନଥିଲା, ଆଉ ବହୁତ ତଳେ ଥିଲା, ଯାହାକି ଆମେ ଚେଷ୍ଟା କରିକି ଟିକେ ଗୀତକୁ ଆମେ ଟିକେ ଆଗକୁ ଆମ ଆମ କଲଚର୍କୁ କେମିତି ଟିକେ ବଢ଼େଇବା, ଆଉ କଲଚରରେ କେମିତି ସବୁ ଏସବୁ ନାଚିବେ କ'ଣ କରିବେ, ନିଜ କଲଚର ପାଇଁ ନିଜ ଭାଷା ପାଇଁ ଆପଣ ଆଗକୁ ଆସିଲେ ଏବଂ ମ୍ୟୁଜିକ୍ ଡିରେକ୍ଟର କଲେ, ସରି ସଙ୍ଗୀତ ନିର୍ଦ୍ଦେଶନା ଦେଲେ, ଆଉ ତାହା ପୁଣି ସାନ୍ତାଳୀ ଭାଷାରେ। ତେବେ ଗୋଟେ ଗୀତ ପ୍ରଥମେ ଶୁଣିବା, ତାପରେ କଥାବାର୍ତ୍ତା ଜାରି ରଖିବା। ମୁଁ ଗୋଟେ ଗୀତ କରିଥିଲି, ସେଟା ବହୁତ ପୂର୍ବରୁ କରିଥିଲି, ଏବେ ଏବେ ବି SS ମ୍ୟୁଜିକ୍ର ପଡ଼ିକି ରହିଛି, କିନ୍ତୁ ସେଟା ଏଇ କାଲି ପରଦିନ ରିଲିଜ୍ ହେବାକୁ ଯାଉଛି ବୋଧେ। ସେଟା ଥିଲା ଚାନ୍ଦରେ ଚାନ୍ଦରେ ଆଲମ ଗର ନିଦ ଦ ଆଲମ ଚରକ ଆମଦ ବାମ୍ବାଡ ଇଞ୍ ଜୀବି ଜୁରି ଖନ ଦ ଚାନ୍ଦ ଆଲମ ଗର ବା ଏଇଭଳିଆ ଥିଲା। ନିହାତି, ଯଦିଓ ବୁଝି ହେଉନାହିଁ ଚିନ୍ମୟ, କିନ୍ତୁ ସେ ଗୀତରେ ମଧୁରତା ଦେଖିବାକୁ ମିଳୁଛି। ଓକେ, ଶ୍ରୀଚନ୍ଦନ ବାସ୍କେ, ପରିବାରରେ କିଏ କିଏ ରୁହନ୍ତି, ଘରେ ସମସ୍ତେ କେତେ ଜଣ ରହିଛନ୍ତି, ପରିବାର ଲୋକଙ୍କ ବିଷୟରେ କ'ଣ କହିବେ? ଆମେ ବାପା ମା ସମସ୍ତେ, ମୋର ତିନି ଭଉଣୀ ଆଉ ଜଣେ ଭାଇ, ଆମେ ସମସ୍ତେ ଏବେ ଅଛୁ, ଆଉ ମୋ ମିସେସ୍ ଅଛନ୍ତି, ବଡ଼ ପୁଅ ବି ଗୀତ ଗାଆନ୍ତି, ସେ କମ୍ପୋଜ୍ ବି କରନ୍ତି, ଆଉ ଏବେ ସାନ ଝିଅ ଜଣେ ଅଛନ୍ତି। ତ ଘରେ ଆଉ କିଏ କିଏ ରହିଛନ୍ତି ଯେଉଁମାନେ କି ସଙ୍ଗୀତକୁ ଆପଣାଇଛନ୍ତି, କେବଳ ବଡ଼ ପୁଅ ନା ଆପଣଙ୍କ ଝିଅ ଯେଉଁ ଅଛନ୍ତି ଭଉଣୀ, ସେମାନେ କୌଣସି ସଙ୍ଗୀତରେ ପାଦ ଥାପିଛନ୍ତି? ମିସେସ୍ ବି ଭଲ ଗାଆନ୍ତି, ଆଜ୍ଞା, ସେ ବି ଜଣେ ସାନ୍ତାଳୀର ଭଲ ସିଙ୍ଗର, ଆଉ ରେପୁଟେଡ୍ ସିଙ୍ଗର ବି, ଆଉ ତାଙ୍କ ନାଁ ବି ବହୁ ଜଣ ଜାଣିଛନ୍ତି, ଗୀତା ସିଂ ବାସ୍କେ।
ଆଜ୍ଞା, ତ ମୋଟାମୋଟି ଉପରେ ଚିନ୍ମୟ ଆମେ କହିପାରିବା ଯେ ପୁରା କଳାକାର ପରିବାର ରହିଛନ୍ତି, ତାଙ୍କ ସ୍ତ୍ରୀଙ୍କ କଥା କୁହାଯାଉ, ତାଙ୍କ ପୁଅ, ତାଙ୍କ ପରିବାରରେ ପ୍ରାୟତଃ ଗୀତକୁ ଆପଣାଇଛନ୍ତି। ଓକେ, ଆଉ ଗୋଟେ ଗୀତ ଶୁଣିବାକୁ ଚାହିଁବୁ, ଯେହେତୁ ଆପଣ ହାରମୋନିୟମ ବଜାଇବାରେ ମଧ୍ୟ ମାହିର ଅଛନ୍ତି, ଆମେ କିଛି ସମୟ ପୂର୍ବରୁ କହୁଥିଲୁ, ତ ଆଉ ଗୋଟେ ଗୀତରେ ଶୁଣିବାକୁ ଚାହିଁବୁ? ଆଉ ଗୋଟେ ଗୀତ ନିଶ୍ଚୟ। ଆଜ୍ଞା, ଏ ଗୀତଟା ମୋ ପ୍ରଥମ ଇଏ ପାଇଁ ଆମେ କମ୍ପୋଜ୍ କରିଥିଲୁ। ଆମେ ମୋର ଜଣେ ସାଙ୍ଗ ବନ୍ଧୁ ଥିଲେ କେସି ହେମ୍ବ୍ରମ, ସେ ଏବେ ତ ନାହାନ୍ତି, ସେଇଟା ଥିଲା ମୋ ମିସେସ୍ ଗାଇଥିଲେ, ଆଉ ସେଇଟା ବହୁତ ଲୋକପ୍ରିୟତା ହେଇଥିଲା। ଆଉ ସେଇଟା ହେଉଛି ସାଙ୍ଗେ ବୁରୁ ଲଖା দিশম হড়ক গেলা ইয়া জিল খান্দ অকই গেলা, এই এই প্রকার গীত থিলা। যদিও ভাষা আমি টিকে বুঝি পারুনু, কিন্তু আপনা যে ইনস্ট্রুমেন্ট বজাউ থিলে ইনস্ট্রুমেন্ট খুব সুন্দর লাগুথিলা, মধুর লাগুথিলা, মাধুরী নেতে এই বাদ্যযন্ত্র রে শুনিবাকু আহুরি সুন্দর লাগুথিলা, যেতে কি তাক কণ্ঠরে গীত সুন্দর, এই বাদ্যযন্ত্র সহিত মধ্য গীত আহুরি সুমধুর হই যাউছে। কিন্তু যে কথা কোয়া যাউথিলা যে পাখাপাখি আপন 26 বর্ষ ধরে এই আপন এই লাইন রে অছন্তি, বা 26 বর্ষ ধরে লম্বা ক্যারিয়ার আপনকর রইছে, সে ভিতরে মুখ্যতঃ ଅନେକ ଫିଲ୍ମରେ ବା ଅନେକ ସିନେମା କୁହାଯାଉ, ସର୍ଟ ଫିଲ୍ମ କୁହାଯାଉ, ଏସବୁରେ ଆପଣ କାମ କରିଛନ୍ତି, ଏକ୍ସପିରିଏନ୍ସ କେମିତି କ'ଣ ରହିଛି? ଏକ୍ସପିରିଏନ୍ସ ଆଜ୍ଞା ବହୁତ, ଆମେ ଏଇଠୁ ଯାଇକି ଯେତେବେଳେ ଜେଇରେ କାମ କରୁଥିଲୁ, ଏଠିକ ଗୀତ ସବୁ କମ୍ପୋଜ୍ କରିକି ସେଠି ରେକର୍ଡ଼ିଂ ହେଉଥିଲା, ଆଉ ଓଡ଼ିଶାର ବଡ଼ ବଡ଼ କଳାକାରମାନଙ୍କ ସାଙ୍ଗରେ ମିଶି ତାଙ୍କ ସାଙ୍ଗରେ ବହୁତ ଏକ୍ସପିରିଏନ୍ସ ଆମର ବଢ଼ିଯାଏ। ଆଉ ଏତେ ସେଠି କହିବା ପାଇଁ ଗଲେ, ଯେତେବେଳେ ମୁଁ କିବୋର୍ଡ଼ ବି ବଜାଉଥିଲି, ଆଉ ସେତେବେଳେ ଅକ୍ଷୟ ମହାନ୍ତି ଖକା ଭାଇଙ୍କର ଯେଉଁଟା ତାଙ୍କ ସାଙ୍ଗରେ ବି ପ୍ରୋଗ୍ରାମ କରିଛି, ଆଉ ପ୍ରଣବ ପଟ୍ଟନାୟକ ଆମର ପ୍ରଫୁଲ୍ଲକର ଏମାନଙ୍କ ସାଙ୍ଗରେ ବି ପ୍ରୋଗ୍ରାମ କରିଛୁ, ଆଉ ବହୁତ ଭଲ ଏଇସବୁ ସେମାନଙ୍କ ସାଙ୍ଗରେ ମିଶିଲେ। ଶ୍ରୀଚନ୍ଦନ ବାସ୍କେ ଜାଣିବା ପାଇଁ ସେମାନଙ୍କ ସାଙ୍ଗରେ ମିଶିଲା, ଖାସ କରି ଜାଣିବା ପାଇଁ ଚାହିଁବୁ ଯେ ସାନ୍ତାଳୀ ଭାଷାକୁ ଯଦି ଆମେ ଆସିବା, ଆପଣଙ୍କ ଭାଷାର ପ୍ରମୋସନାଲ ପାଇଁ ବା ପ୍ରମୋଟ ପାଇଁ ଆପଣ କ'ଣ କରନ୍ତି? କାରଣ ଆମେ ଜାଣିଛୁ ଯଦିଓ ସାନ୍ତାଳୀ ଭାଷାକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେତିକି ଲୋକମାନେ ବୁଝିନାହାନ୍ତି, ଜାଣିନାହାନ୍ତି, ଯଦିଓ ଆପଣ ଦେଖନ୍ତୁ ସମ୍ବଲପୁରୀ ଭାଷାକୁ ଲୋକ କିଛି କିଛି ବୁଝିଲେଣି, କିନ୍ତୁ ସାନ୍ତାଳୀ ଭାଷାକୁ ସେତେ ବୁଝିନାହାନ୍ତି। କିନ୍ତୁ ଅନେକ ସମୟରେ ବର୍ତ୍ତମାନ ମଧ୍ୟ ଦେଖାଯାଉଛି ଯେ ସାନ୍ତାଳୀ ଭାଷାରେ ମଧ୍ୟ କିଛି କବିତା ଲେଖାଯାଉଛି, ପୁସ୍ତକ ରଚନା କରାଯାଉଛି, ଏବଂ ସାନ୍ତାଳୀ ଭାଷାରେ ମଧ୍ୟ କିଛି ବର୍ତ୍ତମାନ ନ୍ୟୁଜ୍ ମଧ୍ୟ ଆସୁଛି, ଇଏ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆପଣ ଗୋଟେ ନିଜ ବ୍ୟକ୍ତିତ୍ୱ ହିସାବରେ ବା ପର୍ସନାଲି ଆପଣ କେମିତି ପ୍ରମୋଟ କରନ୍ତି ଆପଣଙ୍କ ଭାଷାକୁ? ଆମ ଭାଷା ପ୍ରମୋଟ ପାଇଁ ଆମେ ବିଶେଷ କରି ଆମେ ଚିନ୍ତା କରିଥିଲୁ ଯେ ଏଇ ଗୀତ ମାଧ୍ୟମରେ ବହୁତ ଲୋକ ଏଇ ଆମ ଭାଷାଟାକୁ ଆପଣେଇବେ ବୋଲି, ତେଣୁକରି ଆମେ ପୁରା ଡେଡିକେସନ ହେଇଗଲୁ ଯେ ଏଇ ଗୀତ ସବୁ ତିଆରି କରିବାରେ। ନିଶ୍ଚିନ୍ତ ଭାବରେ ଆଶା କରୁଛୁ ଆପଣଙ୍କର ଡେଡିକେସନକୁ ସମସ୍ତେ ବୁଝନ୍ତୁ, ଏବଂ ଆପଣ ଯେଉଁ ସାନ୍ତାଳୀ ଭାଷାକୁ ମଧ୍ୟ ବର୍ତ୍ତମାନ ସେମିତି କିଛି ମାନ୍ୟତା ଦିଆଯାଉ। ଖାସ କରି ଯଦି ଜାଣିବା ପାଇଁ ଚାହିଁବୁ, ସାନ୍ତାଳୀ ଭାଷା ଛଡ଼ା ଆପଣ ଆଉ କେଉଁ ଭାଷାରେ ସଙ୍ଗୀତ ନିର୍ଦ୍ଦେଶନା କରନ୍ତି? ଅଳ୍ପ ମୁଁ ଓଡ଼ିଆ ଭାଷାରେ କରିଛି, କିନ୍ତୁ ବହୁତ ନୁହେଁ। ଆଉ ଅବଶ୍ୟ ଓଡ଼ିଆ ମ୍ୟୁଜିକ୍ ଡିରେକ୍ଟରମାନଙ୍କ ସାଙ୍ଗରେ ମିଶିଛି ବହୁତ, ଆଉ ତାଙ୍କ ସାଙ୍ଗରେ ବି ବସି କାମ କରିଛି, ଆଉ ତାଙ୍କଠାରୁ ବି ବହୁତ ଜ୍ଞାନ ପାଇଛି ମୁଁ। ଆଜ୍ଞା, ତା ସହିତ ଯେଉଁ କଥା କୁହାଯାଉଥିଲା ଯେ ଆପଣ ଅନେକ ଲୋକଙ୍କର ହୃଦୟ ଜିଣେଇଛନ୍ତି, ଯେତେବେଳେ ସାନ୍ତାଳୀ ଭାଷା କଥା ଆସୁଛି ଆଉ ଏ ଭାଷା ଭିତ୍ତିକ ଗୀତରେ ଆପଣ ଲୋକଙ୍କ ହୃଦୟ ଜିତି ପାରିଛନ୍ତି, ତା ଭିତରେ ଆପଣ ପୁରସ୍କୃତ ମଧ୍ୟ ପାଇଛନ୍ତି। ଜଣେ କଳାକାର ହିସାବରେ ଯେତେବେଳେ ଆପଣଙ୍କୁ ପୁରସ୍କୃତ କରାଗଲା, ତ ଆପଣଙ୍କୁ କେତେ ପ୍ରୋତ୍ସାହିତ ମିଳେ? ବହୁତ ପ୍ରୋତ୍ସାହିତ ମିଳେ, ବହୁତ। ଆଜ୍ଞା, ଆଗକୁ କ'ଣ ସ୍ୱପ୍ନ ରଖିଛନ୍ତି? ଆଗକୁ ତ ଏଇ ଯେଉଁ
ସେପଟେ ଯେତେବେଳେ ଆମର ଜେଇ ପରେ ସାର୍ଥକ ହେଲା, ସାର୍ଥକ ସବୁ ସେଠି ବନ୍ଦ ହେଇଗଲା ଯେତେବେଳେ ଆମେ ଚିନ୍ତା କଲୁ ବାରିପଦାରେ ବି ଆମେ କିଛି ପ୍ରମୋଟ୍ କରିବୁ ଆମ ଷ୍ଟୁଡ଼ିଓ, ଆଉ ଆମ ଲୋକମାନେ ଯେମିତି ବେଶୀରୁ ବେଶୀ କାମ କରନ୍ତୁ। ଆଉ ସିଆଡ଼େ ଗଲେ ଆମର କଟକ ଗଲେ ଟିକେ ପଇସାପତ୍ର ବେଶୀ ପଡ଼େ, ଆଉ ଏଠି କଲେ କମ୍ ଟିକେ ପଇସା ପଡ଼େ, ସେଥିପାଇଁ ଆମେ ବାରିପଦାରେ ହିଁ ଷ୍ଟୁଡ଼ିଓ ଆରମ୍ଭ କରିବୁ। ତ କେଉଁଠି ନା କେଉଁଠି ଟଙ୍କା କଥା ଦେଖିବାକୁ ମିଳୁଛି, ଯେଉଁଥିରେ ଟଙ୍କାର ଆବଶ୍ୟକତା ରହୁଛି, ତା ଭିତରେ କିଭଳି ନିଜ ଜନ୍ମ ମାଟିରେ ଅନେକ ଲୋକଙ୍କୁ ଶିକ୍ଷା ଦାନ କରିପାରିବେ ସେ ମଧ୍ୟ ଆପଣ ଭାବୁଛନ୍ତି ବା ସେ ମଧ୍ୟ ସ୍ୱପ୍ନ ଆପଣ ରଖିଛନ୍ତି। କିନ୍ତୁ ଆଉ ଗୋଟେ ଗୀତଟେ ଆପଣଙ୍କ କଣ୍ଠରୁ ଶୁଣିବାକୁ ଚାହେଁ। আমগে যদি হুই হুইলেন খান মন জুড়ে গা মো গীত গুড়া টিকে ভুলি যাচ্ছ পুরোনা হয়ে গলা তো আগকু গীত শুণবা আপনার সহ কথা হওয়া গীত আপন ভাবিকি রাখি থাকতু সে পর্যন্ত আমি নিয়ে যাচ্ছ গোটে ছোট ব্রেক। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛୁ ଏବଂ ଆଜି ଆମ ସହିତ ଆମ ଅତିଥି ମଧ୍ୟ ଅଛନ୍ତି ଶ୍ରୀଚନ୍ଦନ ବାସ୍କେ। ତାଙ୍କ ସହିତ ଅଧିକ ଆଲୋଚନା କରିବା ପୁଣି ଥରେ ଫେରିବାକୁ ଚାହିଁବୁ। ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଆପଣ ମୋଟ କେତୋଟି ସିନେମାରେ କାମ କରିଛନ୍ତି, ଆଉ ସେ ସିନେମା ସବୁ କ'ଣ କ'ଣ ରହିଛି? ଆପଣଙ୍କ ପ୍ରଥମ ସିନେମା କ'ଣ ରହିଥିଲା? ପ୍ରଥମ ସିନେମା ଥିଲା ବୋଧେ ଚରକ ଚିକାଣା। ଚରକ ଚିକାଣା ଥିଲା ମୋର ପ୍ରଥମ ଫିଲ୍ମ କାମ। ଏମିତି କି ଗୁଡ଼ାଏ ଫିଲ୍ମ, ପ୍ରାୟ 30ଟା ଖଣ୍ଡେ ଫିଲ୍ମରେ ମୁଁ କାମ କରିଛି। ପ୍ରଥମ ସିନେମା ଆପଣ ଆରମ୍ଭ କଲେ ତ କେବେ କ'ଣ, କେତେ ଦିନର ପୁରୁଣା ରହିଥିଲା ସେ ଗୀତ? ଆଉ ସେ ଗୀତରେ ବିଶେଷ କରି ଯେଉଁମାନେ, କାହିଁକି ନା ଆପଣ କହୁଛନ୍ତି ଯେ ପାଖାପାଖି 30ରୁ ଅଧିକ ସିନେମାରେ ମଧ୍ୟ ଆପଣ କାମ କରିଛନ୍ତି, ଆଉ ସେ 30ରୁ ଅଧିକ ସିନେମା ଭିତରକୁ ଆପଣଙ୍କୁ ସବୁଠୁ ଅଧିକ କେଉଁଥିରେ ଲୋକପ୍ରିୟତା ମିଳିଛି, ବା ଲୋକେ ଯେତେବେଳେ ଆପଣଙ୍କୁ ନିଜ ହୃଦୟରେ ରଖିଛନ୍ତି ତ ଆପଣଙ୍କୁ ଅଧିକ କେଉଁ ସିନେମାରେ ଲୋକ ଅଧିକ ଚିହ୍ନିଛନ୍ତି ବା ଲୋକ ଅଧିକ ଲୋକପ୍ରିୟତା ହାସଲ କରିପାରିଛନ୍ତି ସେଇ ଫିଲ୍ମରୁ? ଗୋଟାଏ ଫିଲ୍ମ ତ ବହୁତ ବହୁତ ଗୁଡ଼ାଏ ମାର୍କେଟ ନେଇଛି, ଆଉ ବହୁତ ଲୋକମାନେ ବି ଦେଖିଛନ୍ତି, ଆଉ ତେଣୁକରି ବିଶେଷ କରି କାହାକୁ ବହୁତ ଉପରକୁ ଦେବା ତାକୁ ମୁଁ ଏବେ କହିପାରିବି ନାହିଁ। ତେବେ ବି ବହୁତ ଜଣ ପ୍ରଡ୍ୟୁସର୍ ମାନେ ବହୁତ ରକମ ତିଆରି କରିଛନ୍ତି ଫିଲ୍ମ, ଆଉ ପ୍ରାୟ ମ୍ୟାକ୍ସିମମ୍ ଫିଲ୍ମ ପ୍ରାୟ ସବୁ ଆମ ଆଦିବାସୀରେ ତ ବହୁତ ଫିଲ୍ମ ବହୁତ କମ୍, ତେଣୁକରି ସମସ୍ତେ ସବୁ ଫିଲ୍ମକୁ ଦେଖନ୍ତି, ଆଉ ପ୍ରାୟ ସବୁ ଫିଲ୍ମ ହିଁ ଭଲ ଲାଗେ ବୋଲି ଆମକୁ ପ୍ରଡ୍ୟୁସର୍ ମାନେ କୁହନ୍ତି। ଆପଣଙ୍କ ଷ୍ଟୁଡିଓରେ ବର୍ତ୍ତମାନ ସୁଦ୍ଧା କେତେ ପିଲା କାମ କରୁଛନ୍ତି? ଆମ ଷ୍ଟୁଡିଓରେ ଏବେ କାମ କରୁଛନ୍ତି ପ୍ରାୟ 10 ଜଣ ପିଲା। ଆଜ୍ଞା, ଆପଣ କେବେ ତାଙ୍କୁ, ଆପଣ ଗୀତ ଶିଖାନ୍ତି ନା ସେମାନେ ଅଲଗା କେଉଁଠି ଗୀତ, ମାନେ ତାଙ୍କର ଗୁରୁ କିଏ ଅଲଗା ରହିଛନ୍ତି? ଏବେ ମ୍ୟାଡ଼ାମ ଆଉ ଗୀତ ଶିଖାଉ ନାହିଁ, ଏବେ ଷ୍ଟୁଡ଼ିଓ କରିଛି, ବାହାରୁ ପ୍ରଡ୍ୟୁସର୍ ମାନେ ଆସୁଛନ୍ତି, ଯେମିତିକି ଆପଣ କୁହନ୍ତୁ ବେଙ୍ଗଲରୁ, ଆପଣ କୁହନ୍ତୁ ଆସାମରୁ, ସେପଟେ ଦାର୍ଜିଲିଂରୁ ଏମିତି ବି ଆସନ୍ତି, ନେପାଳରେ ବି ଫିଲ୍ମ ତାଙ୍କ ଫିଲ୍ମ ପାଇଁ ବି ଆସିଛନ୍ତି, ଆଉ ତାଙ୍କ କାମ କରିବା ପାଇଁ ଏବେ ଆମେ ଖାଲି ଷ୍ଟୁଡ଼ିଓରେ ଡେଡିକେସନ୍ ହେଇଛୁ। ଆଜ୍ଞା, ତ 10 ଜଣଙ୍କୁ ନେଇ ଷ୍ଟୁଡ଼ିଓ ରଖିଛନ୍ତି ଏବଂ ଯେଉଁଥିରେ କି ବାହାରୁ ମଧ୍ୟ ଲୋକ ଆସୁଛନ୍ତି ତାଙ୍କୁ, ସେମାନଙ୍କୁ ଗୀତ ଶିଖାଉଛନ୍ତି, ତ ଏସବୁ ଭିତରେ ଆପଣଙ୍କର ଯେଉଁ ସ୍ୱପ୍ନ ରହିଛି ଆଗକୁ, ଯେ
जेमने बाहर को जाई पारु नहांते विशेषकर निज जन्म माटी रे किभली सेमने निजर स्वप्न को साकार करि परिबे निजर स्वप्न को धरे आगो को बढी चले से स्वप्न मथे आपण रखिछन्ते त आपणकर से स्वप्न मथे साकार हेउ बहुत बहुत धन्यवाद चुनाई पा आज श्री चंदन बास्के चेके सांताली म्यूजिक डायरेक्टर आम अतिथि आज आम सहित सामिल होते चिन्मय आम प्रथम पर्यायर आम आलोचना कलु आमर जो सब गुरुत्वपूर्ण खबर होता से खबर को नहीं आम आलोचना कलु आम रिपोर्टर मैंने आम सहित जोड़ी हेले परवर्त समय आज आम सहित आम अतिथि जोड़ी हेले बर्तमान समय सरी सत्य सका रखु नमस्कार नमस्कार।